ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଓଳାଶୁଣୀ ମେଳା ଆରମ୍ଭ। ସନ୍ଥ ଅରକ୍ଷିତ ଦାସଙ୍କ ମହାସମାଧି ଦିବସ ଅବସରରେ ପ୍ରତିବର୍ଷ ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ ଆରମ୍ଭ ହେଉଥିବା ଓଳାଶୁଣୀ ଗୁମ୍ଫା ମେଳାରେ ବହୁ ସାଧୁ ସନ୍ଥଙ୍କର ମଧ୍ୟ ସମାଗମ ହୋଇଛି। 9 ଦିନ ବ୍ୟାପୀ ପାଳନ କରାଯାଉଥିବା ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ଶ୍ରଦ୍ଧାଳୁ ଏକାଠି ହୋଇ ପୋଡ଼ପିଠା ଭୋଗ ଲାଗି କରିଥାନ୍ତି। ଅରକ୍ଷିତଙ୍କ ଆଶୀର୍ବାଦ ସହିତ ଶ୍ରୀକ୍ଷେତ୍ର ଦର୍ଶନର ପୁଣ୍ୟ ଫଳ ମିଳିଥାଏ ବୋଲି ଭକ୍ତଙ୍କର ବିଶ୍ୱାସ ରହିଛି। ସନ୍ଥ ଅରକ୍ଷିତ ଦାସଙ୍କ ସମାଧି ମନ୍ଦିରରୁ ଆଜ୍ଞାମାଳ ଯାଇ ଗ୍ରାମ ଦେବତୀଙ୍କ ନିକଟରେ ପୂଜାର୍ଚ୍ଚନା ହେବା ପରେ ବେଢ଼ା ପରିକ୍ରମା କରିଥାଏ। ଦର୍ଶନର ଆମର ଅନୁଭୂତି ବହୁତ ଭବ୍ୟ ଏବଂ ଆନନ୍ଦମୟ। ଆମେ ଏଠାରେ ଆସି ପ୍ରଭୁଙ୍କୁ ଦର୍ଶନ କଲୁ, ମହାପୁରୁଷଙ୍କୁ ଦର୍ଶନ କଲୁ। ଓଳାଶୁଣୀ ଗୁମ୍ଫାରେ ଧ୍ୟାନ ମଧ୍ୟ ଆଗରୁ ମଧ୍ୟ କରିଛୁ। ବିଗତ ବର୍ଷରେ ଆମେ 24 ଘଣ୍ଟାର ଅଖଣ୍ଡ ଧ୍ୟାନ ଏଇଠି ଆୟୋଜନ କରିଥିଲୁ। ତେଣୁ ଆମେ ଯେତେବେଳେ ସେଠି ଧ୍ୟାନ କରିଥିଲୁ, ଆମର ଯାହା ଅନୁଭୂତି ଥିଲା, ତାହା ହିଁ ଆଜି ଆମକୁ ଟାଣିକି ଆଣିଛି। ଅର୍ଥାତ୍ ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ବିଲୀନ ହେବା ପାଇଁ ସେ ଇଚ୍ଛା ପ୍ରକଟ କରିଥିଲେ। ତାଙ୍କ ଇଚ୍ଛାକୁ ସାଫଲ୍ୟ ମଣ୍ଡିତ କରିଥିଲେ ମହାପ୍ରଭୁ। ତେଣୁ ସେ ଯେତେବେଳେ ଶ୍ରୀଅଙ୍ଗରେ ବିଲୀନ ହେବା ସମୟରେ ସେ ମହାପ୍ରଭୁକୁ କହିଥିଲେ, "ତୋ କ୍ଷେତ୍ର ଦିନେ ମୋ କ୍ଷେତ୍ର ହେଉ।" ମହାପ୍ରଭୁ ତଥାସ୍ତୁ କହିଥିଲେ। ତେଣୁ ମାଘ କୃଷ୍ଣପକ୍ଷ ଏକାଦଶୀ ଦିନ, ଏଇ ଏକାଦଶୀ ଦିନ ଏ ଓଳାଶୁଣୀ ପୀଠ ହେଇଥାଏ ଶ୍ରୀକ୍ଷେତ୍ର। ତେଣୁ ଶ୍ରୀକ୍ଷେତ୍ର ଦର୍ଶନର ପୁଣ୍ୟଫଳ ଭକ୍ତମାନେ ପ୍ରାପ୍ତ ହେବା ସହିତ ଶ୍ରୀଗୁରୁ ଅରକ୍ଷିତ ଦାସଙ୍କର କୃପା ବି ପ୍ରାପ୍ତି ହେଉଛନ୍ତି। ତ 30 ବର୍ଷର ବିଶ୍ୱାସ। ମୁଁ ଠାକୁରଙ୍କର ଆଶୀର୍ବାଦ ଭଲରେ ଅଛି। ଠାକୁର ମୋତେ ମୋ ପାଖେ ପାଖେ ରହନ୍ତି। ଭଲ ମନ୍ଦ ମୁଁ ଠାକୁରଙ୍କୁ ଭଲ ପାଇଛି। ସବୁ ବର୍ଷ ଦୀପ ଜାଳିବା ପାଇଁ ଆସେ। ସକାଳ ସନ୍ଧ୍ୟା 6ଟାରୁ ସକାଳ 6ଟା ମାନେ ଅଖଣ୍ଡ ଜାଳିକିରି ଘରକୁ ଫେରେ। ମୋ ପରିବାର ଭଲରେ ଅଛନ୍ତି। ଆରମ୍ଭ ହେଉଛି ଉତ୍ସବ। ଆଜି ସନ୍ଥ ଅରକ୍ଷିତ ମହାପ୍ରଭୁଙ୍କର, ମହାପୁରୁଷ ଅରକ୍ଷିତ ଦାସଙ୍କର ସେଇ 189ତମ ବ୍ରହ୍ମଲୀନ ଦିବସରେ ଆପଣ ଦେଖୁଛନ୍ତି, ଚାରିଆଡ଼େ ଉତ୍ସବ ମୁଖର ହେଇଛି। ଶ୍ରୀ ଜଗନ୍ନାଥ ସଂସ୍କୃତିରୁ ଆରମ୍ଭ କରି ଧର୍ମ, ଜାତି, ବର୍ଣ୍ଣ ନିର୍ବିଶେଷରେ ଗୋଟେ ମାନବବାଦର ପ୍ରଚାର, ଗୋଟେ ଏକେଶ୍ୱରବାଦର ପ୍ରଚାର, ଗୋଟେ ଓଙ୍କାର କ୍ଷେତ୍ରର ପ୍ରଚାର, ଏ ପୀଠ ହିଁ ସେଇ ବାର୍ତ୍ତା ଦେଉଛି। ଆମେ ସମସ୍ତେ ମଣିଷ। ମହାପୁରୁଷ ଅରକ୍ଷିତ ଦାସ କହିଯାଇଛନ୍ତି, ଆମର କୌଣସି ବାଛ ବିଚାର ନାହିଁ।